ହାଏ ପିଲାମାନେ, ତ ଆଜି ଆମେ ଜାଣିବା ଲିଭ୍ ଆପ୍ଲିକେସନ, ଯୋଉଟାକି ଓଡ଼ିଆରେ କୁହନ୍ତି ଛୁଟି ଦରଖାସ୍ତ। ତ ଯଦି ସପୋଜ ଆମକୁ ଘରେ ଜ୍ୱର ହେଇଛି କିମ୍ବା ଥଣ୍ଡା ହେଇଛି, ଆମେ 2ରୁ 4 ଦିନ ବିଦ୍ୟାଳୟକୁ ଆମେ ଯାଇନୁ, ତ ସେଥିପାଇଁ ଆମେ କଣ କରିବା ନା ପ୍ରଧାନ ଶିକ୍ଷକ ନିକଟକୁ ଗୋଟେ ଛୁଟି ଦରଖାସ୍ତଟେ ଲେଖିବା। ବିଦ୍ୟାଳୟର ଗୋଟେ ନିୟମ ଅଛି, ଯଦି ଆମେ ଛୁଟିରେ ଅଛେ, ତାହେଲେ ସେ ଛୁଟି ଦରଖାସ୍ତ ଆମେ ହେଡମାଷ୍ଟର ପାଖକୁ ଆମେ ଲେଖିଥାଉ। ବର୍ତ୍ତମାନ 2025ରେ ଆପ୍ଲିକେସନଟା ଦରକାର। ସେଇ ଆପ୍ଲିକେସନଟି ମୁଁ ଆପଣମାନଙ୍କୁ କହିବି। ପୂର୍ବରୁ 2024 ହଉ କିମ୍ବା ପୁରୁଣା ବି, ଯୋଉଠି ଆପଣ ଅନ୍ୟ ୟୁଟ୍ୟୁବରେ ବି ଦେଖିଥିବେ ଭିଡିଓ, ତ ସେ ଆପ୍ଲିକେସନ ବର୍ତ୍ତମାନ ଆଉ ଚାଲୁନି। ବର୍ତ୍ତମାନ ଏଇ 2025ରେ କୋଉ ଆପ୍ଲିକେସନରେ ଚାଲୁଛି, ଛୁଟି ଦରଖାସ୍ତରେ ଚାଲୁଛି, ଆମେ ସେଇଟାକୁ ଆଜି ଆମେ ଜାଣିବା। ତ ଚାଲନ୍ତୁ, ତାହାକୁ କିପରି ଆମେ ଲେଖିବା ଆଉ ସମସ୍ତେ ମନେ ରଖିବା, ତାହା ଜାଣିବା। ଛୁଟି ଦରଖାସ୍ତଟିର ନାମ ହେଉଛି ବିଦ୍ୟାଳୟର ଅନୁପସ୍ଥିତ ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଛୁଟି ଆବେଦନ। ତ ସର୍ବପ୍ରଥମେ ଆପଣମାନେ ଲେଖିବେ ମାନନୀୟ ଶ୍ରୀଯୁକ୍ତ, ତାପରେ ଆପଣଙ୍କର ବିଦ୍ୟାଳୟ ନାମ କିମ୍ବା ଠିକଣା ଦେଇଦେବେ, ତାରିଖ, ଦିନ, ମାସ, ବର୍ଷ ଲେଖିଦେବେ। ତାପରେ ମହୋଦୟ ସମୀପେଷୁ ଏବଂ ତା ତଳେ ବ୍ରାକେଟରେ ଲେଖିବେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ ଲେଖିବେ ଆପଣଙ୍କର କ'ଣ ନା ଜ୍ୱର ଯୋଗୁଁ ଅନୁପସ୍ଥିତ ପାଇଁ ଆବେଦନ। ତ ଏହା ପ୍ରଥମେ ଆପଣମାନେ ଲେଖିବେ। ତାପରେ ଆପଣମାନେ କ'ଣ ଲେଖିବେ ନା ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ହରେକୃଷ୍ଣ ମହନ୍ତ, ଯେମିତିକି ମୁଁ ମୋ ନାଁ ଲେଖିଲି, ଆପଣମାନେ ଆପଣଙ୍କ ନିଜ ନାଁ ମଧ୍ୟ ଲେଖିପାରିବେ। ଆପଣଙ୍କ ବିଦ୍ୟାଳୟରେ ଆପଣ ଯେଉଁ କ୍ଲାସରେ ପଢ଼ୁଥିବେ, ତା କ୍ଲାସ୍ ଲେଖିବେ। ଆପଣଙ୍କର ବିଦ୍ୟାଳୟରେ ଯେଉଁ ରୋଲ୍ ନମ୍ବରଟି ଥିବ, ସେଇ ରୋଲ୍ ନମ୍ବରଟି ମଧ୍ୟ ଲେଖିଦେବେ। ତାପରେ ଲେଖିବେ, ଗତକାଲି ମୁଁ ପ୍ରବଳ ଜ୍ୱର, ମୁଣ୍ଡ ବ୍ୟଥା ଯନ୍ତ୍ରଣା ଯୋଗୁଁ ଅନୁପସ୍ଥିତ ଥିଲି। ଏପରିକି ମୁଁ ଶ୍ରେଣୀରେ ବସି ଅଧ୍ୟୟନ କରିବା ମୋ ପକ୍ଷେ ଅକ୍ଷମ ଅଟେ। ମୁଁ ଆଜି ଆପଣଙ୍କୁ ଏହି ଆବେଦନ ଦେଉଛି, କାରଣ ଗତକାଲି ମୁଁ ସ୍କୁଲକୁ ଆସିପାରିଲି ନାହିଁ। ଏଠାରେ ଯେଉଁ ମୁଁ ଲେଖିଛି ଜ୍ୱର, ମୁଣ୍ଡ ବ୍ୟଥା ଯନ୍ତ୍ରଣା ଯୋଗୁଁ ଅନୁପସ୍ଥିତ ଥିଲି, ତ ଆପଣ ଯେଉଁ କାରଣ ପାଇଁ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ, ସେଇ କାରଣଟି ଆପଣମାନେ ଏଠାରେ ଲେଖିବେ। ତାପରେ ଆପଣ ଶେଷ ପାରାରେ ଲେଖିବେ, ଏଣୁ ବିନୀତ ପ୍ରାର୍ଥନା କରେ କି ଦୟାକରି ମୋର ଛୁଟି ଆବେଦନ ମଞ୍ଜୁର କରନ୍ତୁ ଏବଂ ମୋତେ ଶ୍ରେଣୀରେ ଉପସ୍ଥିତ ରହିବାକୁ ଅନୁମତି ଦିଅନ୍ତୁ। ଇତି, ଏପରି ଆପଣ ଗୋଟେ ଛୋଟିଆ ଗାର ଦେଇଦେବେ ତଳେ ଏବଂ ଡାହାଣ ସାଇଡ଼ରେ ଲେଖିବେ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଆପଣଙ୍କ ନାମ, ଆପଣ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ରୋଲ୍ ନମ୍ବର। ସେଇଭଳି ବାମ ପଟେ ଆପଣଙ୍କର ବିଦ୍ୟାଳୟର ନାମ, ଆପଣଙ୍କ ବିଦ୍ୟାଳୟର ଠିକଣା ଏବଂ ତାରିଖ, ଦିନ, ମାସ, ବର୍ଷ ମଧ୍ୟ ଆପଣମାନେ ଲେଖିଦେବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ବିଦ୍ୟାଳୟର ଛୁଟି ଦରଖାସ୍ତ। ତ ଆପ୍ଲିକେସନଟି ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏବଂ ତୁମେ ତୁମର ନିଜ ଖାତାରେ ନୋଟ୍ ଆଉଟ୍ ବି ମଧ୍ୟ କରିସାରିଥିବେ। ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନେ ଜାଣିଥିବେ। ଏଇଭଳି ଭିଡ଼ିଓ ଷ୍ଟଡି ରିଲେଟେଡ୍ ଆପଣମାନେ ଆମ ଚ୍ୟାନେଲରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।